ଟାଉନ୍ ପୁଲିସ୍ ହାତରେ ଧରାପଡ଼ିଲେ 10ରୁ ଅଧିକ କେସ୍ରେ ସାମିଲ ଥିବା ଅଭିଯୁକ୍ତ। 10ରୁ ଅଧିକ କେସ୍ରେ ସାମିଲ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଟାଉନ୍ ପୁଲିସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ସୂଚନା ଅନୁସାରେ ଗତ 10 ତାରିଖ ସନ୍ଧ୍ୟାରେ ଜିଆର୍ କେସ୍ ୱାରେଣ୍ଟ ରେଡ୍ ପାଇଁ ବଲାଙ୍ଗୀର ସହରର ରାମେଶ୍ୱର ନଗରରେ ଥିବା ପ୍ରଦୀପ ପଟ୍ଟନାୟକଙ୍କ ଘରେ ଟାଉନ୍ ପୁଲିସ୍ ପହଞ୍ଚିବା ବେଳକୁ ଅଭିଯୁକ୍ତ ପ୍ରଦୀପ ପୁଲିସ୍ ଉପରକୁ ଦେଶୀ ପିସ୍ତଲ ଫୋପାଡ଼ି ଘର ପଛପଟେ ଥିବା ଏକ ବାଟ ଦେଇ ଫେରାର ହୋଇଯାଇଥିଲେ। ଏତିକି ବେଳେ ଟାଉନ୍ ପୁଲିସ୍ ପ୍ରଦୀପଙ୍କ ଘର ତଲାସୀ କରି ସେଠାରୁ 1,55,500 ଟଙ୍କା, 3ଟି ମୋଟରସାଇକେଲ, ସୁନା ମୁଦି, ଚେନ୍ ସହ ମଦ ଜବତ କରିଥିଲା। ଅଭିଯୁକ୍ତ ଜଣକ ମନି ଲଣ୍ଡରିଂରେ ମଧ୍ୟ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ପୁଲିସ୍ ଅନୁମାନ କରୁଛି। ତେବେ ଏହାପରେ ମର୍ଡର, ରବରୀ ତଥା ଅନ୍ୟ 10ରୁ ଅଧିକ କେସ୍ର ଅଭିଯୁକ୍ତ ପ୍ରଦୀପଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ଟାଉନ୍ ପୁଲିସ୍। ଆଜି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଆମର ଗତ 10 ତାରିଖ ଦିନ ଇଭିନିଂ ଆୱାରରେ ଆମର ବଲାଙ୍ଗୀର ଟାଉନ୍ ପୁଲିସ୍ ଅନିତା ପଟ୍ଟନୀ ଏବଂ ତାଙ୍କର ଟିମ୍ ଗୋଟେ ୱାରେଣ୍ଟ ରେଡ଼୍ରେ ଯାଇଥିଲେ। ସେଇଟା ଆମର ଯାଇଥିଲେ ରାମେଶ୍ୱର ନଗର। ରାମେଶ୍ୱର ନଗରରେ ପ୍ରଦୀପ ପଟ୍ଟନାୟକ ବୋଲି ଜଣଙ୍କ ନାଁରେ ଗୋଟେ ଜି ଆର୍ କେସ୍ରେ ୱାରେଣ୍ଟ ଥିଲା। ଆଉ ୱାରେଣ୍ଟ କେସ୍ରେ ଯେତେବେଳେ ରେଡ଼୍ ହେଉଥିଲା, ରେଡ଼୍ ହେଲା ସମୟରେ ଆପଣ ଯେମିତି ବର୍ତ୍ତମାନ ଦେଖିପାରୁଛନ୍ତି, ସେ ପାଖରେ ଗୋଟେ ସେ କଣ୍ଟ୍ରିମେଡ଼୍ ପିସ୍ତଲଟା ସେ ରଖିଥିଲା, ଯେଉଁଟାକି ସେ ଶୋ କଲା ତା ୱାରେଣ୍ଟକୁ ଇଭେଡ଼୍ କରିବା ପାଇଁ। ତ ସେତେବେଳେ ପୁଲିସ ତାକୁ ଇଣ୍ଟରାକ୍ଟ କଲାବେଳେ ସେ ଗନ୍ଟାକୁ ପୁଲିସ ଉପରକୁ ଫୋପାଡ଼ି ଦେଇଥିଲେ। ଆଉ ତା ଘରେ ଏବେ ସେ ସମୟରେ ମଧ୍ୟ ମଦର ବାସ୍ନା ଆସିଥିଲା, ମଦ ମଧ୍ୟ ମିଳିଥିଲା। ଆଉ ସେ କ'ଣ କରିଛି, ତା'ପରେ ଯେତେବେଳେ ଇଏ ହେଇଛି ଇଣ୍ଟରାକ୍ଟ ପୁଲିସ ଯେତେବେଳେ ତାକୁ ଆରେଷ୍ଟ କରିବା ପାଇଁ ଯାଇଛି, ସେ ଜାଗାରୁ ଖସିଯିବା ପାଇଁ ତା ଘର ପଛପଟେ ଗୋଟେ ରାସ୍ତା ଥିଲା, ସେପଟୁ ସେ ଖସିଯାଇଛି। ଖସିଗଲା ପରେ ପୋଲିସ ତା ଘର ସର୍ଚ୍ଚ କରିଛି। ସର୍ଚ୍ଚ କଲା ପରେ ତା ଘରୁ କ୍ୟାସ୍ 1.5 ଲକ୍ଷ ମିଳିଛି, ଏ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ରିଙ୍ଗ ଏସବୁ ମିଳିଛି। ଗୋଟେ କଣ୍ଟିମେଡ଼୍ ପିସ୍ତଲଟା ଯେଉଁଟାକି ସେ ପୋଲିସ ଉପରକୁ ଫିଙ୍ଗିଥିଲା ସେଇଟା ମଧ୍ୟ ମିଳିଛି। ତ ସେଗୁଡ଼ାକ ସିଜ୍ ହୋଇଛି। ତା'ପରେ 3ଟା ବାଇକ୍ ମଧ୍ୟ ତା ଘରୁ ମିଳିଛି, ଯେଉଁଟାକି ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ସେଗୁଡ଼ାକ ସେ ମନି ଲଣ୍ଡରିଂରେ ଇନଭଲ୍ଭ ଅଛି ଆଉ ମଦ କେସ୍ରେ ଇନଭଲ୍ଭ ଅଛି। ଆଉ ପରେ ଯେତେବେଳେ ଭେରିଫିକେସନ୍ ହେଲା ତା ନାଁରେ 10ଟା କେସ୍ରେ ସେ ମଧ୍ୟ ଇନଭଲ୍ଭ ହୋଇଛି। ଇଭିନ୍ ବି ଗୋଟେ ମର୍ଡ଼ର କେସ୍ରେ ମଧ୍ୟ, ପୁରୁଣା ମର୍ଡ଼ର କେସ୍ରେ ସେ ଇନଭଲ୍ଭ ଅଛି। ଆଉ ବର୍ତ୍ତମାନ ତାକୁ ଆମେ ପରେ ସବସିକ୍ୱେଣ୍ଟ ରେଡ୍ କରିକିରି ତାକୁ ଆରେଷ୍ଟ କରାଯାଇଛି ଏବଂ ଆଜି ତାକୁ ଆମେ ଫରାଡ଼ କରୁଛୁ। ଏଇଟା ପ୍ରଦୀପ ପଟ୍ଟନାୟକ ଅଛି, ତା ରାମେଶ୍ୱର ନଗର ତା'ର ଘର ଅଛି, ଆମ ବଲାଙ୍ଗୀର ରାମେଶ୍ୱର ନଗରରେ। ଆଉ ପ୍ରଦୀପ ପଟ୍ଟନାୟକ ତାଙ୍କର ନାଁ ଅଛି। ଆଉ ସେଦିନ ନାଇଁ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ସେ ଏକା ଥିଲା। ତାପରେ ଆଉ କିଏ ଯଦି ମନେ ତା ସାଙ୍ଗରେ ଇନଭଲ୍ଭ ଅଛନ୍ତି, ଯେଉଁ ମଦ କେସ୍ରେ ଆଇଡି ଲିକର ଆକ୍ଚୁଆଲି ତା ଘରୁ ସିଜ୍ ହେଇଛି, ସେ ଆଇଡି ଲିକର ଆଉ ଏସବୁକୁ ନେଇକରି ମଧ୍ୟ କେସ୍ ହେଇଛି ଗୋଟେ କେସ୍। ସେଇ କେସ୍ରେ ଆମେ ତାକୁ ଆରେଷ୍ଟ କରିଛୁ। ଏଇଟା ଯେମିତି କହିଲି ତା ଘର ହେଉଛି ରାମେଶ୍ୱର ନଗର। ବହୁତ ଗୁଡ଼ାଏ କେସ୍ ଅଛି ତା ନାଁରେ, 10ଟା କେସ୍ ଅଛି। ଆମେ ଯାହା ପ୍ରାଥମିକ ତଦନ୍ତରୁ ଭେରିଫିକେସନ୍ ଜଣାପଡ଼ୁଛି, ଗୋଟେ ମର୍ଡ଼ର କେସ୍ ଅଛି ଆଉ ଗୋଟେ ରବରୀ କେସ୍ ମଧ୍ୟ ଅଛି, ଲଟେରୀ ରେଗୁଲେସନ୍ ଆକ୍ଟରେ ମଧ୍ୟ କେସ୍ ଅଛି, ଏକ୍ସାଇଜ୍ର ହେଡ଼୍ରେ କେସ୍ ଅଛି, ସେ ଆରେଷ୍ଟ ହେଇଛି। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।